ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ହୋପଫୁଲି ବହୁତ ବଢ଼ିଆ ଥିବେ। ମୁଁ ଆଜି ରେଡ଼ି ହେଇକି ଯାଉଛି ମା ଶାରଳାଙ୍କ ମନ୍ଦିର। କ'ଣ ପାଇଁ ନା ମାଆଙ୍କ ମନ୍ଦିରରେ ଏବେ ଚାଲିଛି ଚନ୍ଦନ ଯାତ୍ରା। ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି କି ମୁଁ ଆପଣଙ୍କୁ ଚନ୍ଦନ ଯାତ୍ରା ଦେଖେଇବି। ସେଥିପାଇଁକିନା ମାଆଙ୍କ ମନ୍ଦିର କେତେ ସୁନ୍ଦର ଭାବେ ସଜା ହେଇଛି ଆଉ ମା ବିଶ୍ରାମ ଘରେ ବି ଅଛନ୍ତି। ସକାଳେ ଯେଉଁ ଚନ୍ଦନ ଯାତ୍ରା ହେଇଥିଲା, ମା ସେବେଠୁ ସେଇଠି ଅଛନ୍ତି। ମାଆଙ୍କୁ ଏବେ ନେଇ ଆସିଥିଲେ ଡଙ୍ଗା ଉପରକୁ। କ'ଣ ପାଇଁ ନା ମା ଆଉ ଥରେ ଚନ୍ଦନ କରିବେ, ସେଥିପାଇଁକିନା ମାଆଙ୍କୁ ନେଇ ଆସିଥିଲେ। ଆଉ ଚନ୍ଦନ ଯାତ୍ରା ବି ଷ୍ଟାର୍ଟ ବି ହେଇଯାଇଥିଲା। ଆଉ ମୁଁ ସେ ଜିନିଷଟାକୁ ଦେଖିକି ବହୁତ ଜ୍ୟାଦା ଇମୋସନାଲ୍ ବି ହେଇ ପଡ଼ିଥିଲି। ମୋତେ ଜୋରସେ କାନ୍ଦ ବି ଆସୁଥିଲା। ତାପରେ ମା କେତେ ସୁନ୍ଦର ଭାବେ ଚାପ ଖେଳୁଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଆଉ ସେଇ ଜିନିଷଟାକୁ ଦେଖିକି ମୁଁ ପୁରା କାନ୍ଦି ପକେଇଲି ଆଉ ଟିକେ ରେକର୍ଡ଼ ବି କରିନେଲି। ତାପରେ ମାଆଙ୍କର ଚାପ ଖେଳ ତ ବହୁତ ସୁନ୍ଦର ସେ ହେଲା ଆଉ ମୁଁ ବହୁତ ହି ଭାବୁକ ହେଇଯାଇଥିଲି। ତାପରେ ମାଆଙ୍କ ଚାପ ଖେଳ ସରିଲା ପରେ ମାଆଙ୍କୁ ନେଇଯାଇଥିଲେ ଗୋଟେ ମନ୍ଦିର ଟାଇପ୍ର ହେଇଥିଲା ସେଠିକି। ଆଉ ମୁଁ ସେଠି ଯିବା ଭିତରେ ଛୋଟିଆ ଛୋଟିଆ ବତକମାନଙ୍କୁ ଦେଖିଲି ଆଉ ସେମାନଙ୍କର ବି ଟିକେ ରେକର୍ଡ଼ ନେଇଗଲି। ସେମାନେ ସୁନ୍ଦର ସେ ବୋବଉଥିଲେ ଆଉ ବଢ଼ିଆ ସାଇଜ୍ ହେଇକି ସବୁ ଠିଆ ହେଇଥିଲେ ଆଉ ମୋତେ ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ମୁଁ ରେକର୍ଡ଼ ବି କରିନେଲି। ଆଉ ମା ବି ଆସି ଯାଇଥିଲେ ସେ ମନ୍ଦିର ପାଖକୁ ଆଉ ସେଥିପାଇଁକିନା ମୁଁ ବି ସେଠି ରେକର୍ଡ଼ କରିନେଇଥିଲି। ଆଉ ମାଆଙ୍କର ଷ୍ଟାର୍ଟ ହେଇଯାଇଥିଲା ଆଳତି। ଆଳତି ବଢ଼ିଆ ସୁନ୍ଦର ସେ ହେଲା। ଆଉ ଏଇଟା ଆଳତିର ବତି। ପାପା ଆଉ ମୁଁ ତାକୁ ଶୁଙ୍ଘିଲୁ। କ'ଣ ମାନେ ସେଇଟା ଶୁଙ୍ଘନ୍ତି। ମାଆଙ୍କର ଆଳତି ସରିଲା ପରେ ମା ବି ତାଙ୍କ ମନ୍ଦିରକୁ ପଳେଇ ଆସିଥିଲେ। ଏଇଠି ମୋର ବ୍ଲଗ୍ଟି ଏଣ୍ଡ ହେଇଯାଇଛି। Thank.